1936 ମସିହା ଆଜିର ଦିନରେ ଓଡ଼ିଶା ପାଇଥିଲା ନୂଆ ପରିଚୟ। ନବଗଠିତ ପ୍ରଥମ ଭାଷା ଆଧାରିତ ରାଜ୍ୟ ଭାବେ ଦେଶର ମାନଚିତ୍ରରେ ସ୍ଥାନ ପାଇଥିଲା ଉତ୍କଳ ପ୍ରଦେଶ। ଏହି ସ୍ମୃତିରେ ପ୍ରତିବର୍ଷ ଆଜିର ଦିନକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। ଭାଷା ଭିତ୍ତିରେ ଏକ ପ୍ରଦେଶ ଗଠନର ସ୍ୱପ୍ନ ସହିତ ଜଡ଼ିତ ଓଡ଼ିଆ ଜାତିର ସ୍ୱାଭିମାନର ଏକ ସ୍ମାରକ ଜନ୍ମ ନେଇଥିଲା। ଉତ୍କଳ ପରି ଦେବଭୂମି ବିରଳ, ନଦନଦୀ ପ୍ରକୃତି ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଉତ୍କଳ ଏକ ପ୍ରାଣମୟ ଭୂଖଣ୍ଡ ସମଗ୍ର ଭାରତବର୍ଷରେ ଏକ ଉନ୍ନତ ତଥା ବିଭବଶାଳୀ ରାଜ୍ୟ ଭାବେ ପରିଚିତ। ପ୍ରତିବର୍ଷ ଏପ୍ରିଲ ପହିଲା ଦିନଟିକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଏ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଏ। 1568 ମସିହାରେ ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଓଡ଼ିଶାକୁ ଏକ ଅଲଗା ରାଜ୍ୟ କରିବା ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢ଼ଳ ଦେବ ଓ କୃଷ୍ଣଚନ୍ଦ୍ର ଗଜପତି ଅପ୍ରାଣ ପ୍ରାଣ ଚେଷ୍ଟା କରିଆସୁଥିଲେ। ସେମାନଙ୍କ ନେତୃତ୍ୱରେ ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ ତେଜିଲା। 1875 ବାଲେଶ୍ୱରର ରାଜା ଶ୍ୟାମାନନ୍ଦ ଦେ ଓ ଜାତିପ୍ରେମୀ ବିଚିତ୍ରାନନ୍ଦ ଦାସ ଗଭର୍ଣ୍ଣରଙ୍କୁ ସାକ୍ଷାତ କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ପଦକ୍ଷେପ ନେବା ପାଇଁ ଏକ ସ୍ମାରକପତ୍ର ଦେଇଥିଲେ। ତାହା ଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନ ଦିଗରେ ପ୍ରଥମ ଦାବିପତ୍ର। 1882 ଉତ୍କଳ ଗୌରବ ମଧୁସୂଦନ କୋଲକାତା ଛାଡ଼ି ଓକିଲାତି କରିବା ପାଇଁ କଟକ ଆସିଥିଲେ। ସେ ଓଡ଼ିଶାର ଦୟନୀୟ ସ୍ଥିତି ଦେଖି ସ୍ୱତନ୍ତ୍ର ପ୍ରଦେଶ ଗଠନ ନିମନ୍ତେ ଚିନ୍ତା କରିଥିଲେ। ସେତେବେଳେ ସକ୍ରିୟ ଥିଲେ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକାର ପ୍ରତିଷ୍ଠାତା କର୍ମବୀର ଗୌରୀଶଙ୍କର ରାୟ। ସଭା ସମିତି ଜରିଆରେ ଜନମତ ସୃଷ୍ଟି କରୁଥିଲେ ସେ। ମଧୁସୂଦନ ତାଙ୍କ ସହ ଯୋଗ ଦେବା ସହିତ ଗଠିତ ହୋଇଥିଲା ଉତ୍କଳ ସଭା। ଶେଷର ତୀବ୍ର ଆନ୍ଦୋଳନ ପ୍ରତିବାଦ ହିଁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଢ଼ି ତୋଳିଥିଲା। ପ୍ରଥମେ ଓଡ଼ିଶା 6 ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ ନିର୍ମାଣ ହୋଇଥିଲା। 1992 ମସିହାରେ ଓଡ଼ିଶାର 13 ଜିଲ୍ଲାକୁ ପୁନର୍ବିଭାଜିତ କରି 30 ଜିଲ୍ଲାରେ ଭାଗ କରାଗଲା। ସାର୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ ଶପଥ ନେଇଥିଲେ। ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ପରାଧୀନ ଭାରତର 1936 ଏପ୍ରିଲ 1 ଆତ୍ମପ୍ରକାଶ କରିବା ସମୟରେ ସେତେବେଳେ କେତେକ ରାଜନୈତିକ ପ୍ରଶାସନିକ ତ୍ରୁଟି ଓ ଭ୍ରାନ୍ତି ପାଇଁ ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ସ୍ୱତନ୍ତ୍ର ଓଡ଼ିଶାରେ ମିଶି ନପାରି ପଡ଼ୋଶୀ ରାଜ୍ୟର ଅଂଶ ପାଲଟିଗଲା। ସଢ଼େଇକଳା, ଖରସୁଆ, ଫୁଲଝର, ମେଦିନୀପୁର ଓ ଆନ୍ଧ୍ରର କେତେକ ସୀମାନ୍ତବର୍ତ୍ତୀ ଅଞ୍ଚଳ ସେଥିମଧ୍ୟରୁ ଅନ୍ୟତମ। ବହୁ ଦାବି, ଆନ୍ଦୋଳନ, ଲଢ଼େଇ ଓ ରକ୍ତପାତ ସତ୍ତ୍ୱେ ଏସବୁ ଓଡ଼ିଶାକୁ ଫେରିପାରିଲାନି। ଉତ୍କଳ ଗୌରବ ମଧୁସୂଦନ ଥିଲେ ଓଡ଼ିଆ ଜାତୀୟତାର ପ୍ରମୁଖ ପୁରୋଧା। ତାଙ୍କ ନେତୃତ୍ୱରେ 1903 ଉତ୍କଳ ସମ୍ମିଳନୀ ଜନ୍ମଲାଭ କରିଥିଲା। ଓଡ଼ିଆମାନଙ୍କୁ ଏକତ୍ର କରିବା କ୍ଷେତ୍ରରେ ମଧୁସୂଦନଙ୍କ ପ୍ରମୁଖ ଭୂମିକା ମଧ୍ୟ ରହିଛି। 1911 ଓଡ଼ିଶାକୁ ଓଡ଼ିଶା ନାମରେ ସମ୍ବୋଧନ କରାଗଲା ଏବଂ ଓଡ଼ିଆ ଭାଷାକୁ ଓଡ଼ିଆ ନାମରେ ନାମିତ କରାଯାଇଥିଲା। ଅନେକ ସୁଯୋଗ୍ୟ ସନ୍ତାନ ଏହି ମାଟିରେ ଜନ୍ମ ନେଇ ଓଡ଼ିଶା ମାଟିକୁ ଗୌରବାନ୍ୱିତ କରିଛନ୍ତି। କଟକଠାରୁ 20 କିଲୋମିଟର ଦୂରରେ ଥିବା ଗ୍ରାମରେ ଉତ୍କଳ ଗୌରବ ମଧୁସୂଦନ ଦାସ 1848 ଏପ୍ରିଲ 28 ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ପ୍ରଥମ ସ୍ନାତକ, ପ୍ରଥମ ସ୍ନାତକୋତ୍ତର ପ୍ରାପ୍ତ ଏବଂ ଆଇନର ପ୍ରଥମ ସ୍ନାତକ। ମଧୁସୂଦନ ଦାସ ପୂର୍ବ ଭାରତରେ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ବିକାଶ ପାଇଁ କଠିନ ପରିଶ୍ରମ କରିଥିଲେ। ଜଣେ ସଫଳ ଆଇନଜ୍ଞ, ସମାଜ ସଂସ୍କାରକ ଓ ଦେଶପ୍ରେମୀ ଭାବରେ ସେ ଜାତି ପାଇଁ ପ୍ରଶଂସନୀୟ ସେବା କରିଥିଲେ। ସେ ଥିଲେ ଜଣେ ଓଡ଼ିଆ, ଇଂରାଜୀ ଓ ବଙ୍ଗଳା ଭାଷାରେ କହିପାରୁଥିବା ବିଚକ୍ଷଣ ବକ୍ତା। ସେ ଓଡ଼ିଆ ଓ ଇଂରାଜୀ ଭାଷାର ବହୁ କବିତା ଓ ପ୍ରବନ୍ଧ ଲେଖି ଲୋକମାନଙ୍କ ମଧ୍ୟରେ ଦେଶପ୍ରେମର ବହ୍ନି ଉଦ୍ରେକ କରାଇଥିଲେ। ତାଙ୍କ ଜୀବନରେ
ସମସ୍ତ ସଞ୍ଚୟ ସେ ଗରିବ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଖର୍ଚ୍ଚ କରିଦେଇଥିଲେ। ସେ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ଥିଲେ, ଯାହାକି ଓଡ଼ିଶାର ସାମାଜିକ ଓ ଶିଳ୍ପ ବିପ୍ଳବ ଆଣିଦେଇଥିଲା। ତାଙ୍କର ଦୃଢ଼ ରାଜନୈତିକ ଆନ୍ଦୋଳନ ଯୋଗୁଁ ସେ ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିପାରିଥିଲେ, ଯାହାଫଳରେ କି 1936 ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ଜନ୍ମ ଲାଭ କରିଥିଲା। ସେହି ଦିବସକୁ ଓଡ଼ିଶା ଦିବସ ଓ ଉତ୍କଳ ଦିବସ ଭାବେ ପାଳନ କରାଯାଇଛି। ଉତ୍କଳ ଗୌରବ ମଧୁସୂଦନ ଦାସ 85 ବର୍ଷ ବୟସରେ 1934 ଫେବୃଆରୀ 4 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ରାଜ୍ୟ ଓ ଜାତି ପାଇଁ ଅତୁଳନୀୟ ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ।